ଜଳସ୍ତର ଧୀରେ ଧୀରେ କମୁଛି, କିନ୍ତୁ ଏବେ ବି ଯେତିକି ଜାଗାରେ ଜଳମଗ୍ନ ଅବସ୍ଥା ସ୍ଥିତି ଥିଲା ଏବେ ଠିକ୍ ସେମିତି ଅଛି। ହୁଏତ ପାଣିର ସ୍ତର କମୁଛି, କିନ୍ତୁ ଲୋକମାନେ ଯେମିତି ପାଣି ଘେର ଭିତରେ ଥିଲେ ସେମିତି ପାଣି ଘେର ଭିତରେ ଅଛନ୍ତି। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କଥା କହିବା, ମାର୍ଶାଘାଇ, କର୍ଦ୍ଧପୁର ଏବଂ ପଟ୍ଟାମୁଣ୍ଡେଇ, ତା ସହିତ ଆଳି ଏବଂ ମହାକାଳପଡ଼ା କିଛି ଅଞ୍ଚଳ ଯେଉଁଠି ବର୍ତ୍ତମାନ ସମୟରେ ଦେଖାହେଉଛି ଯେ ପାଖାପାଖି 90,000 ଲୋକ ବର୍ତ୍ତମାନ ସମୟରେ ସରକାରୀ ରିପୋର୍ଟ କହୁଛି ଏମାନେ ଜଳବନ୍ଦୀ ଭିତରେ ଅଛନ୍ତି। ତା ସହିତ କିଛି ଜାଗାକୁ ଯେଉଁମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ପଠାଇ ଦିଆଯାଇଛି ସେଥିରେ ପାଖାପାଖି କିଛି ଲୋକଙ୍କୁ ସୁବିଧା ସୁଯୋଗ ଏପର୍ଯ୍ୟନ୍ତ ମିଳୁଛି ତ କାହାକୁ ମିଳିପାରୁନି। ଏବଂ ପୁରା ଜିଲ୍ଲାର 9 ବ୍ଲକରୁ 7 ବ୍ଲକ ବର୍ତ୍ତମାନ ସମୟରେ କେବେ କେଉଁଠି କେଉଁଠି ଆଂଶିକ ପ୍ରଭାବିତ ହୋଇଛି ତ କେଉଁଠି ବେଶୀ ମାତ୍ରାରେ ପ୍ରଭାବିତ ହୋଇଛି। ଏବଂ ବିଶେଷ ଭାବରେ ଯେଉଁ ଗର୍ଦ୍ଧପୁର, ମାର୍ଶାଘାଇ ଏବଂ ମହାକାଳପଡ଼ା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏବଂ ଟୋଟାଲ ସରକାରୀ ରିପୋର୍ଟ କହୁଛି ଯେ 90,000 ଲୋକ ଏବେ ଜଳବନ୍ଦୀ ଭିତରେ ଅଛନ୍ତି ଏବଂ 90,000 ଲୋକ ଏ ବନ୍ୟାକୁ ନେଇକି ପ୍ରଭାବିତ ଅଛନ୍ତି। ଏବଂ ଏପର୍ଯ୍ୟନ୍ତ ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଆପଣ ଦେଖୁଥିବେ ତଳ ମହଲାର ଅଧା ଅଂଶ ବର୍ତ୍ତମାନ ସମୟରେ ବୁଡ଼ିକି ଅଛି ଏବଂ କିଛି କିଛି ଲୋକ ଉପର ମହଲାରେ ରହୁଛନ୍ତି ଏବଂ ଆଉ କିଛି ଲୋକ ବାତ୍ୟା ଆଶ୍ରୟସ୍ଥଳକୁ ପଳାଇ ଆସିଛନ୍ତି ଏବଂ ସୁରକ୍ଷିତ ସ୍ଥାନରେ ଅଛନ୍ତି। ଏବଂ ପାଣି କମିବା ନେଇକି ଯେଉଁ ରିପୋର୍ଟ ବର୍ତ୍ତମାନ ସମୟରେ SRCଙ୍କ ପକ୍ଷରୁ ଦିଆଯାଉଛି, 3-4 ଦିନ ପର୍ଯ୍ୟନ୍ତ ପାଣି ଲାଗିକି ରହିବ ଏବଂ ଏ ବନ୍ୟା ପରିସ୍ଥିତି ଲାଗିକି ରହିବ। ତ 3-4 ଦିନ ପର୍ଯ୍ୟନ୍ତ ଲୋକମାନେ ଏକ ପ୍ରକାର ମନସ୍ଥ କରିସାରିଛନ୍ତି ଯେ ସେମାନେ ଜଳଘେରି ବନ୍ଦୀ ଭିତରେ ରହିବେ। ଏବଂ ବିଶେଷ ଭାବରେ ଆଜି ଏଠାକାର ମହାକାଳପଡ଼ାର ଯେ ରହିଛନ୍ତି ଖାଉଟି କଲ୍ୟାଣ ଯୋଗାଣ ମନ୍ତ୍ରୀ ଅତୁନ ସବ୍ୟସାଚୀ ଏବଂ ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଧ୍ୟ ଆସିବେ ବୋଲି ବର୍ତ୍ତମାନ ସମୟରେ ପ୍ରମିଳା ମଲ୍ଲିକ ଆସିବେ ବୋଲି ବର୍ତ୍ତମାନ ମଧ୍ୟ ଖବର ମିଳୁଛି ଏବଂ ସେମାନେ ଆସିବେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିଶେଷ ଭାବରେ କୁହାଯାଉଛି ଯେ ଆଉ କିଛି ସମୟ ଭିତରେେ ବର୍ତ୍ତମାନ ସମୟରେ କିଛି ସମୟ ଭିତରେ ସେମାନେ ଆସିକି ପହଞ୍ଚିବେ, ସ୍ଥିତି ଅନୁଧ୍ୟାନ କରିବେ ଏବଂ ସ୍ଥିତି ଅନୁଧ୍ୟାନ କରିସାରିବା ପରେ ହୁଏତ ରିପୋର୍ଟ ଦେବେ। ଏବଂ ବଡ଼ କଥା ହେଉଛି ଲଗାତାର ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ଲୋକ ବର୍ତ୍ତମାନ ସମୟରେ ପ୍ରଭାବିତ ଅଛନ୍ତି ଏବଂ ଅନେକ ଲୋକ ଏଥିରେ ନିହାତି ଭାବରେ ସମସ୍ୟା ଘେର ଭିତରେ ଅଛନ୍ତି। ଲୋକଙ୍କୁ କେତେ ଶୀଘ୍ର ଖାଦ୍ୟ ମିଳିବ, ପାନୀୟ ଜଳ ମିଳିବ ଏବଂ ଆପଣ ଦେଖୁଛନ୍ତି ଡଙ୍ଗାରେ କେମିତି ଲୋକମାନେ ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ଆସୁଛନ୍ତି ଏବଂ କିଛି କିଛି ଲୋକଙ୍କ ପାଖକୁ ରନ୍ଧା ଖାଦ୍ୟ ମିଳୁଛି ଦିଆଯାଉଛି ଏବଂ ଆଉ କିଛି କିଛି ଲୋକଙ୍କୁ ବିଶେଷ କରିକି ଯେଉଁ ପାଣି ଶୁଦ୍ଧ ପାଣି ଯୋଗାଇ ଦିଆଯାଉଛି। ଏହା ସହିତ ଯେଉଁମାନେ ଉଚ୍ଚା ସ୍ଥାନ ଦେଖିକି ରହିଛନ୍ତି ଗାଈ ଗୋରୁଙ୍କ ପାଖରେ ସେମାନେ ସମୟ ବିତାଉଛନ୍ତି ଏବଂ ନିଜର ଧନ ସମ୍ପତ୍ତିକୁ ଏକାଠି କରିକି ସେମାନେ ପାଣି କମିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ତ ନିହାତି ଭାବରେ ସେ ଜାଗାକୁ ବର୍ତ୍ତମାନ ସମୟରେ ସମସ୍ତେ କେମିତି ପ୍ରଶାସନିକ ବ୍ୟବସ୍ଥା ପକ୍ଷରୁ ସୁବିଧା ସୁଯୋଗ ମିଳିପାରିବ ଏବଂ ସେମାନେ କେମିତି ଭାବରେ ଖୁବ୍ ଶୀଘ୍ର ମହାକାଳପଡ଼ାର ଯେଉଁ ଚିତ୍ର ସନ୍ତୋଷ ସହଯୋଗୀ କି ଯାହା ଚିତ୍ର ଦେଖାଉଛନ୍ତି, ଏଠାରେ ମଧ୍ୟ ଅତ୍ୟନ୍ତ ଦୁର୍ଦ୍ଦଶା ଲୋକେ ଭୋଗୁଛନ୍ତି, କିନ୍ତୁ ସେମାନଙ୍କ ନିକଟରେ ସହାୟତା କେତେ ମାତ୍ରାରେ ପହଞ୍ଚି ପାରୁଛି ଇଏ ଗୋଟେ ବଡ଼ କଥା।